ନମସ୍କାର ବନ୍ଧୁଗଣ, ଏକ ଅନୁଭୂତି ସମ୍ପର୍କରେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ବନ୍ଧୁଗଣ, ଆପଣ ଜାଣିଥିବେ ଆଜିକାଲି ପ୍ରତ୍ୟେକଙ୍କ ଘରେ ଗ୍ୟାସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ଗ୍ୟାସ୍ ରୋଗୀଙ୍କର ବୟସ ସୀମା କିଛି ନଥାଏ। ନର୍ମାଲି ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ରୋଗରେ ଆଜିକାଲି ଆକ୍ରାନ୍ତ ହେଉଛନ୍ତି। ପ୍ରତ୍ୟେକଙ୍କ ଘରେ ଆମେ ଜଣେ ଦୁଇ ଜଣ ରୋଗୀ ନିହାତି ଭାବରେ ପାଇବା। ଆପଣ ନିହାତି ତାଙ୍କ ଠାରୁ ଶୁଣିବେ କି ଏ ଖାଦ୍ୟ ଖାଇଲେ ମୋ ଦେହରେ ଯାଉନି, ସେ ଖାଦ୍ୟ ଖାଇଲେ ମୋ ଦେହରେ ଯାଉନି। ମୁଁ ଏଇଟା କହିବାର କାରଣ ଏଇଆ ହେଉଛି, କାରଣ ମୁଁ ମଧ୍ୟ ବର୍ଷେ ତଳେ ଏଇଭଳି ଗ୍ୟାସ୍ ରୋଗରେ ଆକ୍ରାନ୍ତ ହେଇଥିଲି। ବିଭିନ୍ନ ପ୍ରକାର ହସ୍ପିଟାଲ ଦୌଡ଼ିଥିଲି, ବିଭିନ୍ନ ଟେଷ୍ଟ କରେଇଥିଲି। ମୋତେ ସନ୍ଦେହ ଥିଲା କାଳେ ମୋତେ କିଛି ରୋଗ ହେଇଯାଇଛି, ସେଥିପାଇଁ ଏଇଭଳିଆ ସବୁ ସମସ୍ୟା ମୋ ଦେହରେ ଦେଖାଦେଉଛି। ତ ବିଭିନ୍ନ ପ୍ରକାର ପଇସା ମଧ୍ୟ, ବହୁତ ସାରା ପଇସା ମଧ୍ୟ ମୋର ଖର୍ଚ୍ଚ ହେଇଥିଲା। ତ ବନ୍ଧୁଗଣ, ଏହାପରେ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଥିରେ କି ସେ 16 ଘଣ୍ଟା ଉପବାସ ସମ୍ପର୍କରେ କହିଥିଲା। ତ ଏହାକୁ ମୁଁ ଯେତେବେଳେ ଆପଣେଇଲି, ମୋ ଜୀବନଶୈଳୀ ଯେତେବେଳେ ମୁଁ ସେଇ ହିସାବରେ ସେଇ ଢାଞ୍ଚାରେ ପକେଇଲି, ତାପରେ ମୋର ବର୍ଷେ ହେଲା ଗ୍ୟାସ୍ ରୋଗର ଆଉ କୌଣସି ପ୍ରକାର ଚିହ୍ନବର୍ଣ୍ଣ ନାହିଁ। ମୁଁ ଏଇଆ ବି ବହୁତ ସିଓର ହେଇକି କହିପାରିବି କି ଯେପର୍ଯ୍ୟନ୍ତ ମୁଁ ନ ଚାହିଁଛି, ମୋତେ ଗ୍ୟାସ୍ ରୋଗ ଆକ୍ରାନ୍ତ କରିପାରିବ ନାହିଁ। ତ ଆପଣମାନେ ମଧ୍ୟ ଯଦି ଚାହିଁବେ, 16 ଘଣ୍ଟା ଉପବାସକୁ ଆପଣଙ୍କ ଜୀବନରେ ଆପଣ ଗ୍ରହଣ କରିପାରିବେ। ତେବେ କ'ଣ ଏଇ 16 ଘଣ୍ଟା ଉପବାସ? ନା ଆମକୁ ସେଇ ସଂକ୍ରାନ୍ତି ଅମାବାସ୍ୟା ଉପବାସ କରିବାର ଅଛି, ନା ଅଲଗା କିଛି ବଡ଼ ପଦ୍ଧତି ଗ୍ରହଣ କରିବାର ଅଛି। 16 ଘଣ୍ଟା ଉପବାସର ଅର୍ଥ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛେ ଦିନକୁ ଦୁଇଥର ତିନିଥର, ତା ଭିତରେ ଆମକୁ ଗୋଟେ 16 ଘଣ୍ଟାର ଗ୍ୟାପ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆମେ ଜଲ୍ଦି ଖାଦ୍ୟ ଖାଇକି ଜଲ୍ଦି ଶୋଉଛେ, ଏହା ଗୋଟେ ଉତ୍ତମ ସୁଖୀ ଜୀବନର ଲକ୍ଷଣ। ତେଣୁ ଆମେ ଯେତେବେଳେ ରାତିରେ ଖାଦ୍ୟ ଖାଉଛେ, ତାହା ନିହାତି ଭାବରେ 8ରୁ 9, 9ଟା ଭିତରେ ଖାଦ୍ୟ ଗ୍ରହଣ କରିନେବା ଉଚିତ। ଏହା ଗୋଟେ ସୁଖୀ ଜୀବନ। ତେଣୁ ଏଇ 16 ଘଣ୍ଟା ଉପବାସର ଏହା ହେଉଛି ପ୍ରଥମ ନିୟମ କି ଆପଣ 8ଟାରୁ 9ଟା ଭିତରେ କିମ୍ବା ତାଠୁ ଯଦି ଜଲ୍ଦି ବି ଖାଇପାରିବେ, ତାହେଲେ ବହୁତ ଭଲ। ଆପଣ ଖାଇସାରିଲା ପରେ ସେଥିରେ ଆପଣ ଆଉ ଚା, ହର୍ଲିକ୍ସ, ଇଏ ସେ ଯଦି ଆପଣ କିଛି ଚିନି ଜିନିଷ ଖାଉଛନ୍ତି, ତାପରେ ଆଉ ଖାଇବେ ନାହିଁ। ନର୍ମାଲି ଯାହା ଆପଣ ରାତି ଖାଦ୍ୟ ଖାଉଛନ୍ତି, ସେଟା ଖାଇଦେବେ। ଏହାପରେ ପୁନଶ୍ଚ ଯେତେବେଳେ ସକାଳ ପାଇବ, ସେତେବେଳେ ସକାଳେ ଆମକୁ ଗଣିବାକୁ ପଡ଼ିବ କି ରାତି 8ଟା କି 9ଟା ଯେବେ ଲାଷ୍ଟ ଖାଦ୍ୟ ଖାଇଥିଲେ, ତ ସେଠୁ 16 ଘଣ୍ଟା ମୋର ସମ୍ପୂର୍ଣ୍ଣ ହେଲା ନା ନାହିଁ। ଧର ଯଦି 8ଟାରେ ଖାଇଥିବେ, ତାହେଲେ 12ଟାରେ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଯଦି ଆପଣ 9ଟାରେ ଖାଇଥିବେ, ତାହେଲେ ଗୋଟେ ବେଳକୁ ଆପଣଙ୍କର 16 ଘଣ୍ଟା ସମ୍ପୂର୍ଣ୍ଣ ହେବ। ଏଇ ଭିତରେ ଆପଣଙ୍କୁ କୌଣସି ପ୍ରକାରର ଚା, ଥଣ୍ଡା ଏସବୁ ଜିନିଷ ନେବାର ନାହିଁ। ଆପଣ କେବଳ ପାଣି ୟା ଭିତରେ ପିଇପାରିବେ। ଆମର ତ 8 ଘଣ୍ଟା ଏମିତିରେ ଶୋଇବାରେ ପଳେଇବ। ବାକି ଯେଉଁତକ ସମୟ ରହିଲା, ସେତକ ମଧ୍ୟ ଆମେ ଯଦି ଅଲଗା ଜିନିଷରେ ମନ ବ୍ୟସ୍ତ ରଖିବା, ସେତେବେଳକୁ ଆମକୁ ବି ଆଉ ଭୋକ ବି ଲାଗିବ ନାହିଁ। ତେଣୁ ତାପରେ ସେକେଣ୍ଡ ଜିନିଷ ହେଲା, ଆମେ ଯେତେବେଳେ ଫେରେ ଆମର ଦ୍ୱିପହରର ଖାଦ୍ୟ ଖାଇବା, ସେତେବେଳେ ଆମେ ଘରୋଇ ଜିନିଷ ସବୁ ପ୍ରକାରର ଖାଇବାକୁ ଚେଷ୍ଟା କରିବା। ଆପଣ ଯଦି 16 ଘଣ୍ଟିଆ ଉପବାସ କରୁଛନ୍ତି, ତେବେ ଏହା ନିଶ୍ଚିନ୍ତ କରନ୍ତୁ କି ଆପଣ ବାହାରର ଥଣ୍ଡା ପାନୀୟ କିଛି ପିଇବେ ନାହିଁ। ଆପଣ ଚା ପିଇବେ ନାହିଁ। ଯଦି ଚା ପିଉଛନ୍ତି, ତେବେ ନାଲି ଚା ପିଇବେ। ନଚେତ୍ ଆପଣ ଚାହାରେ ଯାହା ବି ଜିନିଷ ପକା ହୁଏ, ଯେମିତିକି ଅଦା ହଉ, ଗୋଲମରିଚ ହଉ, ଗୁଜୁରାତି ହଉ, ଡାଲଚିନି ହଉ, ଅଲଗା ଯାହା ବି ଜିନିଷ ଆପଣ ଫୁଟେଇକିନା ତାର କାଢ଼ା ବନେଇକି ଆପଣ ପିଇପାରିବେ, ସବୁଠୁ ବେଷ୍ଟ ସଲ୍ୟୁସନ୍। ଏହାଦ୍ୱାରା ଆପଣଙ୍କର କେବଳ ଯେ ଏଇଆ ନୁହେଁ, ଅଲଗା କିଛି ଯଦି ବି ସେମିତି ସମସ୍ୟା ହେଉଥିବ, ଅଜୀର୍ଣ୍ଣ ସମସ୍ୟା ହେଉଥିବ, ସେଗୁଡ଼ାକ ମଧ୍ୟ ଆପଣ ତା ଦେହରୁ ରିଲିଫ୍ ପାଇପାରିବେ। ଏହା ସାରା ଦିନ ସାରା ଚେଷ୍ଟା କରନ୍ତୁ କେମିତି ଆପଣ ଆଇଁଷ ଖାଦ୍ୟରେ କମ୍ ଖାଇବେ ଆଉ ପନିପରିବା ଅଧିକ ଖାଇବେ। ଆପଣ ସିଜିନ୍ ଫୁଡ଼୍ ଅଧିକାରୁ ଅଧିକା ମାତ୍ରାରେ ଗ୍ରହଣ କରନ୍ତୁ। ଯେମିତିକି ଶୀତ ଦିନେ ଆମର ଆସୁଛି ବିନ୍ସ ଆସୁଛି, ଝୁଡ଼ଙ୍ଗ ଆସୁଛି, ଆମର ମଟର ଛୁଇଁ ଆସୁଛି, ଆମର ବନ୍ଧାକୋବି ଆସୁଛି, ଫୁଲକୋବି ଆସୁଛି, ସଜନା ଛୁଇଁ ଆସୁଛି। ଏଇଭଳି ଭାବରେ ଯେଉଁ ସିଜିନ୍ ଫୁଡ଼୍ ରହିଛି, ସିଜିନ୍ ପରିବା ରହିଛି, ଫ୍ରୁଟ୍ସ ରହିଛି, ଆପଣ ସେସବୁକୁ ଗ୍ରହଣ କରିପାରିବେ। ଦେଖନ୍ତୁ, ମୁଁ କୌଣସି ଡକ୍ଟର ନୁହେଁ କି ମୁଁ କୌଣସି ସେମିତିଆ କୋର୍ସ ବି କରିନାହିଁ, କିନ୍ତୁ କୁହାଯାଏ ଯେ ଅନୁଭୂତି ହେଉଛି ନିଜର ସବୁଠୁ ବଡ଼ ଡାକ୍ତର। ତେଣୁ ସେଇ ହିସାବରେ ମୁଁ ଯେହେତୁ ଏଥିରୁ ରିଲିଫ୍ ପାଇଛି, ମୁଁ ତେଣୁ ଚାହିଁଲି କି ଆପଣମାନଙ୍କ ସହିତ ଏ ବିଷୟରେ କିଛି ସେୟାର କରିବି। ଆପଣ ଯଦି ଏହାକୁ ଗ୍ରହଣ କରିବାକୁ ଚାହିଁବେ, ତାହେଲେ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣ ଯଦି ସେମିତି କିଛି ଅଲଗା ରୋଗରେ ଆକ୍ରାନ୍ତ ନ ହେଇନାହାନ୍ତି, ତାହେଲେ ଆପଣ ନିହାତି ଏହାକୁ ଗ୍ରହଣ କରିପାରିବେ। ସହିତ ଏଇ 16 ଘଣ୍ଟିଆ ଉପବାସ ସମ୍ପର୍କରେ ମୁଁ ଆହୁରି ଅଧିକା ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହିଁବି। ନିହାତି ଭାବରେ ମୋତେ ଶୁଣୁଥାନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି,